ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଗୋପୀନାଥ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଭାଷା ଓ ମୋ ସାହିତ୍ୟକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ଥାନ୍ତୁ। ତ ଆଜି ଆପଣମାନଙ୍କୁ ମୋର ଏକ ସ୍ୱରଚିତ କବିତା ଶୁଣାଇବାକୁ ଯାଉଛି ଆଉ କବିତାର ଶୀର୍ଷକ ହେଉଛି ମୋ ନାୟିକା। ତ ଚାଲନ୍ତୁ ଶୁଣିବା। ଯଦି କବିତାଟି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରେ, ତାହେଲେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏତିକି ମୋର ଆଶା ଏବଂ ବିଶ୍ୱାସ। ତ କବିତାର ଶୀର୍ଷକ ହେଉଛି ମୋ ନାୟିକା। ରାତି ଅଧରେ ଉଠିକି ବସୁଛି କବିତା ଲେଖିବି ଭାବି, ରାତି ଅଧରେ ଉଠିକି ବସୁଛି କବିତା ଲେଖିବି ଭାବି, ମନର ମାନସୀକୁ ନାୟିକା କରି ସିନ୍ଦୁର ପିନ୍ଧେଇ ଦେବି, ମନର ମାନସୀକୁ ନାୟିକା କରି ସିନ୍ଦୁର ପିନ୍ଧେଇ ଦେବି। ମୋ କବିତାର ନାୟିକା ଦୌଡ଼ରେ, ମୋ କବିତାର ନାୟିକା ଦୌଡ଼ରେ ଉର୍ବଶୀ ମେନକା ସତୀ, ବୋଲନ୍ତି ବଇରୀ ତାଙ୍କ ଲାବଣ୍ୟବତୀ। ମୋ କବିତାର ନାୟିକା ଦୌଡ଼ରେ ଉର୍ବଶୀ ମେନକା ସତୀ, ବୋଲନ୍ତି ବଇରୀ ତାଙ୍କ ଲାବଣ୍ୟବତୀ। ବୋଧେ ସଭିଏଁ ଦୁର୍ଭାଗ୍ୟବତୀ, ବୋଧେ ସଭିଏଁ ଦୁର୍ଭାଗ୍ୟବତୀ, ମୋ କବିତାର ନାୟିକା ଯେ କେବଳ, ମୋ କବିତାର ନାୟିକା ଯେ କେବଳ ସମାଜର ଦ୍ରୌପଦୀ ସତୀ, ମୋ କବିତାର ନାୟିକା ଯେ କେବଳ ସମାଜ ଦ୍ରୌପଦୀ ସତୀ। ଯେଉଁମାନେ ଆଜି ବି, ଯେଉଁମାନେ ଆଜି ବି ଭୀମଙ୍କ ସାହାଯ୍ୟ ଲୋଡ଼ନ୍ତି ଦୁଃଶାସନର ରକ୍ତରେ ବେଣୀ ବାନ୍ଧିବା ପାଇଁ, ଯେଉଁମାନେ ଆଜି ବି ଭୀମଙ୍କ ସାହାଯ୍ୟ ଲୋଡ଼ନ୍ତି ଦୁଃଶାସନର ରକ୍ତରେ ବେଣୀ ବାନ୍ଧିବା ପାଇଁ, ଯେଉଁମାନେ ଆଜି ବି ଅପହୃତା ହୁଅନ୍ତି, ଯେଉଁମାନେ ଆଜି ବି ଅପହୃତା ହୁଅନ୍ତି ରାବଣର ପୁଷ୍ପକ ବିମାନରେ ସତୀ ସୀତାଙ୍କ ପରି, ଯେଉଁମାନେ ଆଜି ବି ଅପହୃତା ହୁଅନ୍ତି ରାବଣର ପୁଷ୍ପକ ବିମାନରେ ସତୀ ସୀତାଙ୍କ ପରି, ଯେଉଁମାନେ ଆଜି ବି ପାଷାଣ ପାଲଟି ଯାଆନ୍ତି ସମାଜର ଗୃଧ୍ର ଚକ୍ଷୁରେ ସତୀ ଅହଲ୍ୟାଙ୍କ ପରି, ଯେଉଁମାନେ ଆଜି ବି ପାଷାଣ ପାଲଟି ଯାଆନ୍ତି ସମାଜର ଗୃଧ୍ର ଚକ୍ଷୁରେ ସତୀ ଅହଲ୍ୟାଙ୍କ ପରି, ନ୍ୟାୟ ଆଶାରେ ଚିର ଆଶାୟୀ, ନ୍ୟାୟ ଆଶାରେ ଚିର ଆଶାୟୀ ଦ୍ରୌପଦୀମାନଙ୍କ କେଶ ଆଜି ଚିର ମୁକୁଳା, କାହିଁକି ନା ସମାଜ ଚକ୍ଷୁରେ ସେମାନେ ଚିର ଅବଳା ଦୁର୍ବଳା ବୋଲେ। ନ୍ୟାୟ ଆଶାରେ ଚିର ଆଶାୟୀ ଦ୍ରୌପଦୀମାନଙ୍କ କେଶ ଆଜି ଚିର ମୁକୁଳା, କାହିଁକି ନା ସମାଜ ଚକ୍ଷୁରେ ସେମାନେ ଚିର ଅବଳା ଦୁର୍ବଳା ବୋଲେ। ଦୁଃଶାସନମାନେ, ଦୁଃଶାସନମାନେ ଝୁଣି ଖାଇ ଯାଇଥିବା ମୋ ନାୟିକା ଆଜି, ଦୁଃଶାସନମାନେ ଝୁଣି ଖାଇ ଯାଇଥିବା ମୋ ନାୟିକା ଆଜି ସମାଜର ଗଳିକନ୍ଦିରେ ରାସ୍ତାରେ ହୋଇଯାଇଛି ବାଟବଣା, ସମାଜର ଗଳିକନ୍ଦିରେ ରାସ୍ତାରେ ହୋଇଯାଇଛି ବାଟବଣା, ଖୋଜି ଖୋଜି ସତ୍ୟ ଓ ନ୍ୟାୟର ଠିକଣା, ଖୋଜି ଖୋଜି ସତ୍ୟ ଓ ନ୍ୟାୟର ଠିକଣା। ଜୟ ଜଗନ୍ନାଥ। ଧନ୍ୟବାଦ ବନ୍ଧୁଗଣ।